ନମସ୍କାର। ଆଜି 8/9/2025 ସୋମବାର। ଆଜି ପାଖରୁ ଅପରପକ୍ଷ ପିତୃତର୍ପଣ ଆରମ୍ଭ ହେଉଛି। ଆଶ୍ଵିନ କୃଷ୍ଣ ପ୍ରତିପଦ, ଅମାନ୍ତ ଗଣନା ଅନୁସାରେ ଭାଦ୍ରବ କୃଷ୍ଣ ପ୍ରତିପଦ ଆଜିଠାରୁ ଆରମ୍ଭ। 21 ସେପ୍ଟେମ୍ବର 2025 ରବିବାର ପର୍ଯ୍ୟନ୍ତ ଏ ଅପରପକ୍ଷା ପକ୍ଷ ପିତୃତର୍ପଣ ଶ୍ରାଦ୍ଧ 15 ଦିନ, 15 ଦିନ ଧରି 15ଟି ତିଥିରେ ଚାଲୁ ରହିବ ଶ୍ରାଦ୍ଧ। ଏଇ ଶ୍ରାଦ୍ଧ, ଏଇଟା ମହାଳୟ ପକ୍ଷ ଶ୍ରାଦ୍ଧ କୁହାଯାଏ। ଏଇ ଶ୍ରାଦ୍ଧ ଦୁଇ ପ୍ରକାର, ଗୋଟେ ପାର୍ବଣ, ଗୋଟେ ଅପରପକ୍ଷ ବା ମହାଳୟ ପକ୍ଷ, ଗୋଟେ ପାର୍ବଣ ପକ୍ଷ। ୟା ପରେ କାଳୀପୂଜା ସମୟରେ ଯେଉଁ ଶ୍ରାଦ୍ଧ ସମୟ ଆସେ, ତାକୁ ପାର୍ବଣ ପକ୍ଷ କୁହାଯାଏ। ଏଇଟା ମହାଳୟ ପକ୍ଷ ବା ଅପରପକ୍ଷ କୁହାଯାଏ। ଶାସ୍ତ୍ର ମତରେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ପିତୃମାନଙ୍କୁ ତର୍ପଣ କରିବା କଥା, ଜଳ ଦକ୍ଷିଣମୁଖ ହୋଇ ଜଳ ପ୍ରଦାନ କରିବା କଥା, ପ୍ରତିଦିନ ଶ୍ରାଦ୍ଧ ଦେବା କଥା। ଏଥିରେ କୌଣସି ତିଥି ନକ୍ଷତ୍ର ବା କୌଣସି ବାଧା ପ୍ରତିବନ୍ଧକ ନାହିଁ। ଯେଉଁମାନେ ପ୍ରତିଦିନ ନ କରିବେ, ସେମାନେ ଦିନ ଦିନ ଦେଖିକି ଅଶୌଚ ଶୌଚ ବିଚାର କରି ସେମାନେ ଗୋଟେ ଦିନ ଶ୍ରାଦ୍ଧ ଦେଇଥାନ୍ତି, ସାଧାରଣତଃ ଦେଇପାରିବେ। କିନ୍ତୁ ଶାସ୍ତ୍ର ମତରେ ପ୍ରତ୍ୟହ ତର୍ପଣ, ଶ୍ରାଦ୍ଧ ଏବଂ ତର୍ପଣ କରିବା କଥା। ତର୍ପଣ ନିତାନ୍ତ କରିବା ଉଚିତ। ଆଉ ଗୋଟେ କଥା, ଯେଉଁମାନେ ପ୍ରତିପଦ କତରୁ ନ କରିବେ, ସେମାନେ ପଞ୍ଚମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଯେଉଁମାନେ ପଞ୍ଚମୀରେ ନ କରିବେ ଅଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଯେଉଁମାନେ ଅଷ୍ଟମୀରୁ ନ କରିବେ ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟହ ପିତୃତର୍ପଣ ବା ଜଳତର୍ପଣ ଶ୍ରାଦ୍ଧ କରିବା ଉଚିତ, ବାଞ୍ଛନୀୟ। ପ୍ରତ୍ୟହ ପିତୃତର୍ପଣ କରି, ତର୍ପଣ କରି ଶେଷ ଦିନରେ ବା ଅମାବାସ୍ୟା ଦିନରେ ଶ୍ରାଦ୍ଧ କରିବା କର୍ତ୍ତବ୍ୟ। ସେଥିପାଇଁ କୌଣସି ତିଥି ବା ନକ୍ଷତ୍ର ବାରଣ ଯୋଗ୍ୟ ନୁହେଁ, କୌଣସି ଅଶୌଚ ବାରଣ ନୁହେଁ। ସାଧାରଣତଃ ଆମେ ଶ୍ରାଦ୍ଧମାନଙ୍କରେ ସ୍ତ୍ରୀ ଲୋକଙ୍କର ଅଶୌଚକୁ ପରିତ୍ୟାଜ୍ୟ କରୁ, ପରିତ୍ୟାଗ କରୁ। କିନ୍ତୁ ପ୍ରତ୍ୟହ ଶ୍ରାଦ୍ଧ ଦେଉଥିଲେ ବା ତର୍ପଣ କରୁଥିଲେ କୌଣସି ଅଶୌଚ ବାରଣ ଯୋଗ୍ୟ ନୁହେଁ, ବାରଣ ହେବ ନାହିଁ କୌଣସି। ମାନେ ଆପଣଙ୍କର ସ୍ତ୍ରୀମାନଙ୍କର ଯେଉଁ ଅଶୌଚ ଏବଂ ଆମର ତିଥି ନକ୍ଷତ୍ରକୁ ଯେଉଁ ବାରଣ କରାଯାଏ, ମଘାଦି ନକ୍ଷତ୍ରକୁ, ତା ବାରଣ କରାଯିବ ନାହିଁ। ଆଉ ବିଶେଷ କରି ଦ୍ୱାଦଶୀ ତିଥିରେ ଏ ବର୍ଷ 18 ତାରିଖ ତାହା ପଡ଼ୁଛି ଗୁରୁବାର ଦିନ। ପିତୃ, ଯେଉଁ ପିତୃଲୋକ ସନ୍ନ୍ୟାସୀ ହେଇଯାଇଥିବେ, ସନ୍ନ୍ୟାସୀ ହେଇଯାଇଥିବେ, ସେମାନଙ୍କୁ ସେଦିନ ପିଣ୍ଡ ଏବଂ ଶ୍ରାଦ୍ଧ ଦେବା ଉଚିତ, ତର୍ପଣ କରିବା ଉଚିତ। ଯେଉଁମାନେ ଅପମୃତ୍ୟୁରେ ଯାଇଥିବେ, ଯେଉଁ ପିତୃପୁରୁଷମାନେ, ପିତୃମାନେ ଅପମୃତ୍ୟୁ, ବିଭିନ୍ନ ପ୍ରକାର ଅସମୟରେ ଦୁର୍ଘଟଣାରେ ମୃତ୍ୟୁ ଲାଭ କରିଥିବେ, ସେମାନଙ୍କୁ ଏବଂ ଚତୁର୍ଦ୍ଦଶୀରେ ଏ ବର୍ଷ 20 ସେପ୍ଟେମ୍ବର ଶନିବାରରେ ପଡ଼ୁଛି, ସେଦିନ ସେମାନଙ୍କୁ ଶ୍ରାଦ୍ଧ ଦେଲେ, ତର୍ପଣ କଲେ ସେମାନେ ତୃପ୍ତି ଲାଭ କରନ୍ତି ବା ଉର୍ଦ୍ଧ୍ୱଗତି ହୋଇଥାଏ। ସମସ୍ତଙ୍କ ପାଇଁ ସର୍ବୋପରି ଅମାବାସ୍ୟା ଦିନ ଶ୍ରାଦ୍ଧ କରିବା ଉଚିତ, ବାଞ୍ଛନୀୟ।